ଯାଦବ ମାନଙ୍କ ବାଡ଼ି ଖେଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭୂତିଆରବାଲ ପଞ୍ଚାୟତର ଚଚରା ଭଟା ଗ୍ରାମରେ ଥିବା ଲେଠାଲ ପରିବାର ପକ୍ଷରୁ ପ୍ରାୟ 1 ମାସ ହେଲା ଯାଦବ ଭାଇମାନଙ୍କେ ନିଜ ପାରିଶ୍ରମିକ ବାଡ଼ି ଖେଳ ଖେଳି ଆଖପାଖ ଗ୍ରାମମାନଙ୍କୁ ଯାଇ ବାଡ଼ି ଖେଳ ଖେଳୁ ଦେଖିବାକୁ ମିଳିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀ କୃଷ୍ଣ ବାକ୍ୟକାଳରେ ସଖାମାନଙ୍କ ସହିତ ମିଶି ଏକ ବାଡ଼ି ଖେଳ ଖେଳୁଥିଲେ। ଏହି ବାଡ଼ିଟି କେନ୍ଦୁ ଗଛର ହୋଇଥିବା ବେଳେ ବାଡ଼ିଟିକୁ ରଙ୍ଗ ବିଭିନ୍ନ କରି ଚିତ୍ରକୃତ କରାଯାଏ ଏବଂ ଏହି ବାଡ଼ିଟିକୁ ପ୍ରଥମେ ନିଜ ଘରର ପୂଜା କରାଯାଇଥିବା ପରେ ତାଙ୍କୁ ଅନ୍ୟ ଗ୍ରାମମାନଙ୍କରେ ସମସ୍ତ ବାଟ ଦ୍ୱାରା ବାଡ଼ି ଖେଳ ହେବା ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ବାଡ଼ି ଖେଳର ଏକ ବିଶେଷ ରହିଛି କି ଏହାକୁ 20 ବର୍ଷରେ ଗୋଟିଏ ପାର୍ଟ ବୋଲି ଗଣାଯାଏ। ଏହି ବାଡ଼ି ଖେଳ ବାହାରିଥାଏ ଏଥିରେ ଚରଭଟା ଗ୍ରାମର ବୈଷ୍ଣବ ଠେଲା, ପୀତାମ୍ବର ଠେଲା, ନାରାୟଣ ଠେଲା, ବୈଶା ଠେଲା, କମାଲ ଠେଲା, ସତ୍ୟ ଠେଲା, ଶରତ ଠେଲା, ଗୁଆଦି ଠେଲା, କନକ ଠେଲା, ବଡ଼ ଠେଲା, ରମେନ୍ଦର ଠେଲା ସମସ୍ତ ଠେଲା ପରିବାରର ଶତାଧିକ ସଭ୍ୟତା ଉପସ୍ଥିତ ରହି ବାଡ଼ି ଖେଳ ଖେଳିଥିଲେ। ନୂଆପଡ଼ା ଜିଲ୍ଲାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି। एमिति देश विदेश खबर जानिबा पई आम प्रतीक्षा टीवी को लाइक, कमेंट और शेयर करंतु और सब्सक्राइब करने को जमा भी भूलंतु नहीं।